ଭାଇମାନେ ବସିଛ, ପଲେଇ ମାରିକିଣି ଦିଟା ଚା ଦେଲ। ଗୋଲାପି, ଦିଟା ଗରମ ଗରମ କଫି ଆଣିଲୁ। ସିସିଟି ଯିବାକୁ। ଏଇଟା କ'ଣ କି? ସି ସି ଡି, ଚରଣ ଚା ଦୋକାନ। ବସ। ବୁଝିଲ ଜୁଲି, ମୁଁ ଚାହିଁଥିଲେ ଷ୍ଟାର ହୋଟେଲକୁ ନେଇକିଣି 500 ଟଙ୍କାର ଚା ପିଇ ଦେଇଥାନ୍ତି, କିନ୍ତୁ ମୋ ପାଖରେ ସେତିକି ପଇସା ନାହିଁ। ହଇଓ ଭଗିଆ ଭାଇ, ଫୋନଟା ଜଲ୍ଦି ଉଠାଅ, ନହେଲେ ତମ ତମ କାମ କର। ମୁଁ ଏଠି କଥା ହେଉଛି, କ'ଣ ଦେଖାଯାଉନି? ଡିଷ୍ଟର୍ବ ହେଉଛି, ଜାଣିପାରୁନି। ଜୁଲି, ଜାଣିଛ, ମୋ ମାମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର। ସେ ବହୁତ ପଇସା କମେଇ ସାରିଲାଣି। ସେ ଏତେ ପଇସା କମେଇଲାଣି ଯେ କୁହ, ତାଙ୍କର ଇନକମ୍ ଯେତିକି, ତମେ ଭାବିଲେ ମୁଣ୍ଡ କାମ କରିବନି। 10 ଟଙ୍କା ବିନ୍ଦି କିଣିବା। ସେ ବିନ୍ଦି ନା ମୋ ସାମ୍ନାରେ ଧରିବୁନି। ଖାଇବାକୁ ଦାନା ନାହିଁ, ଇଏ ଭିନ୍ତି ପିନ୍ଧିବ। ତମ ମାମୁଙ୍କ ପାଖରେ ଏତେ ଟଙ୍କା ଅଛି, ତାପରେ ବି ତମେ ଜବ୍ କାହିଁକି କରୁ? Good question. ମୋ ମାମୁଁ କ'ଣ କୁହନ୍ତି ଜାଣିଛ? ୟୁଟ୍ୟୁବରେ ଭଲ ଭିଡ଼ିଓ ବନେଇଲେ ଭଲ ପଇସା ଇନକମ୍ କରିପାରିବ। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ କୋଟିଏ ଭିଡ଼ିଓ ଅପଲୋଡ଼ କରିପାରିବି। ମୋ ମାମୁଁ କ'ଣ? ଆକ୍ଚୁଆଲି ଜୁଲି, ତମେ ବି ଦିନ ଆସିବ, ମୋରି ଭିଡ଼ିଓକୁ ଲାଇକ୍ ପରେ ଲାଇକ୍ ଗଦା କରିଦେଇ। ସତ କହୁଛି।